ଲୋକମାନେ ଋଣ କରିକି କରଜ କରି ଚାଷ କରିଥିଲେ ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଆପଣମାନେ ଦେଖୁଥିବେ ଧାନର ଅବସ୍ଥା ଯାହା ହେଇଛି, ଚଳିବି କେମିତି? ସେ ସରକାର ଯଦି ସହାୟତା ନ କରିବେ ତାହେଲେ ଆମେ ମରିଯିବା କଥା। ଆଉ ଆମେ ଭାବିଥିଲୁ ମଧ୍ୟ ପେଟକୁ ମୁଠେ ଦାନା ଆସିବ, ତାହା ବାତ୍ୟା ଦାନା ଆମ ପାଖରୁ ଛଡ଼େଇ ନେଇଛି। ଆମେ ତ ଏଇ ଭାସିକି ଗଲେ ଆଉ କରିବ କିସ? ଘର ତ ଯାହା ତ ଖାଇତ ଅଛି ସେଇ ହେଉଛି ନିର୍ଭର ପୁରା ଆମର ଭରସା। ଉଜୁଡ଼ି ଯାଇଛି ବର୍ଷଟା ଯାକର ସାଧନ। ଦିନ କେଇଟା ତଳେ ଯେଉଁ ଅଧା ପାଚିଲା ଧାନ କ୍ଷେତ ଦେଖି ମନ କୁଣ୍ଡେ ମୁଟ ହୋଇଯାଉଥିଲା, ଏବେ ସେହି ବିଲକୁ ଦେଖି ଛାତି ଫାଟି ଯାଉଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ, ଫସଲ ହୋଇଥିଲେ ବର୍ଷଟା ଯାକ ପରିବାର ପୋଷିଥାନ୍ତେ, କିନ୍ତୁ ଦାଉ ସାଧିଲା ବିଧାତା, ତାଣ୍ଡବ ରଚିଲା ବାତ୍ୟା, ଦାନା ଛଡ଼ାଇ ନେଲା ଦାନା। ବାତ୍ୟା ଦ୍ୱାରା ଅନ୍ୟତମ ସର୍ବାଧିକ ପ୍ରଭାବିତ ଜିଲ୍ଲା ବାଲେଶ୍ୱରର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ପବନ ଓ ବର୍ଷା। ବସ୍ତା ଓ ବାଲିଆପାଳ ବ୍ଲକର ଚାଷୀଙ୍କ ପାଇଁ ବାତ୍ୟା ଆଣିଛି ନାହିଁ ନଥିବା ଦୁର୍ଦ୍ଦଶା। ପାଚିଲା ଧାନ କିଆରୀରେ ଲହରି ଖେଳୁଛି ଉଛୁଳା ପାଣି। ନଷ୍ଟ ମାନେ ବୁଡ଼ିଗଲା, ତାପରେ ଯାହା ଅଳ୍ପ ସ୍ୱଳ୍ପ ଥିଲା, ତାପରେ ଏଇ ଯେଉଁ ପବନଟା ହେଲା ଆଉ ବର୍ଷା ହେଲା ଏଇନ ସମ୍ପୂର୍ଣ୍ଣ ଶୁଇକି ନଷ୍ଟ ହେଲା। ଆଉ ପୁରା ନଷ୍ଟ ହେଇଛି, କ୍ଷୟକ୍ଷତି ମାନେ ପୁରା ନାହିଁ, ସମ୍ପୂର୍ଣ୍ଣ ନାହିଁ, ବିଲକୁ ଦା ଯିବନି। ଚାଷ କରିଦେଇଥିଲେ ତାର ଚାଲିଗଲା, ସବୁ ଦାନା ନେଇଗଲା, ଆଉ କିସ ଅଛି ଆମର? ଆମର ଯେଉଁ ଖର୍ଚ୍ଚ ହେଇଛି ସେ ଖର୍ଚ୍ଚ କିଛି ପରିମାଣରେ ଭର୍ତ୍ତି ହେବ, କିନ୍ତୁ ଏ ବାତ୍ୟା ଦାନା ଆସିକରି ଆମର ସବୁକିଛି ଉଜାଡ଼ି ନେଲା। ବର୍ତ୍ତମାନ ଧାନ ଥୋଡ଼ ହେବା ସମୟ, ପୁଣି ଦାନା ବୁଝ ଉପରେ ଲଳିତା ବିଡ଼ା ସଦୃଶ ବେଡ଼ି ଉପରେ କରୋଡ଼ା ଭଳିଆ ଆମକୁ ପୁଣି ଥରେ କନ୍ଦେଇ ସାରିଲାଣି। ଆମର ସମସ୍ତ ଖର୍ଚ୍ଚ ଚାଲିଯିବ। ସୁବର୍ଣ୍ଣରେଖା ନଦୀରେ ଦୁଇଥର ବନ୍ୟା ଆସି ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତରେ ଚାଷ ପ୍ରାୟ ଉଜାଡ଼ି ଦେଇଥିଲା, ଯାହା କିଛି ବାକି ଥିଲା ତାକୁ ଉଜାଡ଼ି ଦେଲା ଏବେର ବାତ୍ୟା ଓ ବର୍ଷା। ସିମୁଳିଆ ଓ ଖଇରା ବ୍ଲକରେ ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଜାମୁଝାଡ଼ି ପଞ୍ଚାୟତର ରାଧାବଲ୍ଲଭପୁର ଗାଁ ଚାରିପଟେ ଘେରି ରହିଛି ତିନିଟି ନଦୀ, କାଂସବାଂଶ, ପିତାକାଳିଆ ଓ ବାରଗୁଡ଼ିଆ। ଗାଁର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସେହିପରି ପାଟୁଳି, ନରପଦା, ଗୋପାଳପୁର, ଆଙ୍କୁଲା, ରସିଦପୁର, କ୍ଷୀରକୋଣା, ବଇଁଆ, ଆନନ୍ଦପୁର, ଚାଲୁଣୀ ଗାଁ, ବାଇଁଶିବାଟି, ସବଙ୍ଗ, ପଣ୍ଡୁ ସମେତ 20ରୁ ଅଧିକ ଗାଁରେ ସବୁ ଫସଲ ପ୍ରାୟ ନଷ୍ଟ ହେବା ଅବସ୍ଥାରେ। ଇଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏବଂ ଗଜା ମାରିବାକୁ ବସିବ ଆଉ ଦୁଇ ଦିନ ପରେ ନାଲି ପଡ଼ିଗଲାନି। ଆଉ 1.5 ଲକ୍ଷ 2 ଲକ୍ଷ ଟଙ୍କା ଲୋନ୍ ହୋଇଛି, ସୁଧିଏ କେମିତି? ସେଇ କଥା ଚିନ୍ତା। ବାତ୍ୟା ଦ୍ୱାରା ସର୍ବାଧିକ ପ୍ରଭାବିତ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଧାନ ଚାଷୀଙ୍କର ପ୍ରାୟ ସର୍ବନାଶ ହୋଇଛି। ଋଣ ଟଙ୍କା କେମିତି ସୁଝିବେ ସେହି ଚିନ୍ତାରେ ଚାଷୀ। ତିନି ଚାରିଆଡ଼ୁ ପବନ ଆସିକି ଇଏ ଦାନା ବାତ୍ୟା କିଛି ରଖିନାହିଁ ଆଜ୍ଞା, ଆମେ ଭିକାରୀ ହେଇଗଲୁ ଦାଣ୍ଡରେ। ଦୁଇ ଥର ବନ୍ୟାର ଯେଉଁ ଚାଷ ଯେଉଁ ଧୋଇଗଲା, ତୃତୀୟ ଥର ପୁଣି ଦାନା ଆସିକି ଆମ ପୁରା ମେରୁଦଣ୍ଡ ଭାଙ୍ଗି ଦେଇଗଲା। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଟିମ୍ ଆଜି ଚାନ୍ଦବାଲି ବ୍ଲକର ପ୍ରଭାବିତ ଅଞ୍ଚଳକୁ ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ନଦୀକୁଳିଆ ପଞ୍ଚାୟତ ଓରା ସାହି, କାଣ୍ଡ ଗରଡ଼ି, ନଳଗୁହିରା, ଚଡ଼ଦିଆ ଆଦିରେ ଚାଷୀଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ଓ କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରି ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପାଇଁ ଅନୁରୋଧ କରିବେ ବୋଲି କହିଛନ୍ତି ସଭାପତି। ଆଜି ଆମେ ପୁରାପୁରି ଚାନ୍ଦବାଲି ଅଞ୍ଚଳ ଗସ୍ତ କରିକି ସମସ୍ତ ଧାନ କ୍ଷେତ ଏବଂ ଯେଉଁ ପନିପରିବା ଅଛି ସବୁ ବୁଲିକି ଦେଖିଲୁ। ଏଠି ବାତ୍ୟା ଫଳରେ ଯେଉଁ ପବନ ହୋଇକି ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଆମର ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ରାଜସ୍ୱ ମନ୍ତ୍ରୀଙ୍କୁ ଅବଗତ କରିବୁ ଏବଂ ଏଇ ଯେଉଁ ଫସଲ ନଷ୍ଟ ହୋଇଛି ଚାଷୀମାନଙ୍କୁ ବିକଳ୍ପ ଚାଷ କରିବା ପାଇଁ ତା'ର ବ୍ୟାପକ ବ୍ୟବସ୍ଥା କରାଯିବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟର 1,25,091 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଫସଲ କ୍ଷୟକ୍ଷତିର ଆକଳନ କରି ଆସନ୍ତା 2 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କ୍ରପ୍ଲସ୍ ଯେଉଁଟା ପ୍ରାଥମିକ ଆସେସମେଣ୍ଟ ସେଟା ହେଲା 1,25,091.7। ଚଉଦଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 2 ତାରିଖ ସୁଦ୍ଧା
जो क्षयति हो फसल क्षयति एवं घर क्षयति तार मध्य चूड़ांत रिपोर्ट पठाईपी कहते सीटा मध्य 2 नवेम्बर बेलू एसआरसी पाखे आसिक पहुँच। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।